ବାସନ୍ତୀ କଣ କରୁଛ କି? ବାସନ୍ତୀ ଗୋଟେ ପିଠା ବନଉଛନ୍ତି କଣ? ନଡ଼ିଆ ହଉ କଦଳୀ ନଡ଼ିଆ ସୁଜି ଅଟା ଗୋଲମରିଚ ଟିକେ ଅଳେଇଚ ଟିକେ ପଡ଼ିକି ଗୋଟେ ପିଠା ହଉଛି। ଦେଖିଆ ଟେଷ୍ଟ କରିବା କଦଳୀ ଗୁଡ଼ା ସଢ଼ିବ କଦଳୀ ଗୁଡ଼ା ଦେଶୀ କଦଳୀ ଆମ ବାଡ଼ିରେ ହେଇଥିଲା କଳା ପୋଡ଼ି ହେଇଥିଲା ନଷ୍ଟ ହେଇଥାନ୍ତା ସେଗୁଡ଼ା ହେଇଛି ଆଉ ୟାମି ୟାମି ପିଠା ଗୁଡ଼ା ଲାଗୁଛି। ଦେଖିଆ ଖାଇଲା ଟେଷ୍ଟ କରିବା କେମିତି ଲାଗୁଛି ଆଉ। ଓ କଦଳୀ ନଡ଼ିଆ ପିଠା ଆଉ କଣ କରୁଛି ତାର? କଦଳୀ ନଡ଼ିଆ ସୁଜି ଅଟା ଗୋଲମରିଚ ଆଉ ଟିକେ ଅଳେଇଚ। ବଢିଆ ହେଇଛି ସତରେ କିନ୍ତୁ ବଢିଆ ଲାଗୁଛି। ଚିନି ଫିନି କିଛି ଦରକାର ନାହିଁ, କ୍ଷୀର ଫିର କିଛି ଦରକାର ନାହିଁ, ସେଇଗୁଡ଼ା ବହୁତ ସଫ୍ଟ ଅଛି। ବହୁତ ସଫ୍ଟ। लाजवाब लाजवाब।